ନେଗେଟିଭ ନମ୍ବର ବା ଯେଉଁଟାକି ଋଣାତ୍ମକ ସଂଖ୍ୟା ବୋଲି କହିବା, ତ ସେ ତୁମେ ଗୋଟେ ଉଦାହରଣ ଦେଇଯାଇଛି ଯେ ତୁମେ କୋଶ୍ଚିନ୍ଟି ହେଉଛି କ'ଣ -25 -30 -7 -10 -40କୁ ତୁମେ ସାନରୁ ବଡ଼ କ୍ରମେ ସଜାଅ। ଦେଖ ତୁମେ ଏଇଟା କେମିତି ସଜାଇବ, ମୁଁ ଜାଣି କହିଛି ତୁମମାନଙ୍କୁ। ଦେଖ ତୁମ ସବୁଠୁ ଯେଉଁଟା ବେଶୀ ନେଗେଟିଭ ସେଇଟା ସବୁଠୁ ସାନ। ଦେଖ ସବୁଠୁ ବଡ଼ ସଂଖ୍ୟା କିଏ ଥିଲା, ଦେଖ -40, କିନ୍ତୁ ନେଗେଟିଭ ମାନେ ଏଇଟା ସବୁଠୁ ସାନ। ତାହେଲେ ପ୍ରଥମେ କିଏ ଆସିବ -40, ତାପରେ ନେକ୍ସଟ କିଏ ଆସିବ ସବୁଠୁ ବଡ଼ କିଏ ହେଉଛି -3, ତାହେଲେ ସବୁଠୁ ସାନ ଏଇଟା ଆସିବ -3, ତାପରେ କିଏ ଆସିବ -25, ତାପରେ କିଏ ଆସିବ -10, ତାପରେ ଆସିଲା -7। ଓକେ, ତ ଏଇଟାକୁ ଆମେ ନମ୍ବର ଲାଇନ୍ ଯଦି ଦର୍ଶାଇବା ତାହେଲେ ଏଇଟା କେମିତି ଆମେ ଦେଖେଇବା। ଦେଖ ତାହେଲେ ନମ୍ବର ଲାଇନ୍ଟା କେମିତି ଆସିବ, ତୁମେ ମନେକର ଏଇଟା 0, ଏଇଟା -5, -10, ଏଇଟା ହେଲା -15, -20, -25, -30, -35, -40। ତାହେଲେ ଦେଖ ତୁମେ ଅଛି କ'ଣ, ଫାର୍ଷ୍ଟ -7, -ଟା କେଉଁଠି ରହିବ, ଏଇଠି ରହିବ -7ଟା। ତାପରେ କିଏ ଆସିଲା ତୁମର, ଏଇଟା -7, ତାପରେ ସେ -10, ତାର -25, 25 ହେଲା ଏଇଟା, ତାପରେ -30, ତାର -40। ତାହେଲେ ବୁଝିପାରିଲ, ତ 0ର ଆଗକୁ ଯିଏ ଯିବ ସଂଖ୍ୟା ବଢି ବଢି ଯିବ, ପଛକୁ ଆସିଲେ ସେଇଟା କମି କମି ଚାଲିବ। ତାହେଲେ ସବୁଠୁ ସାନ କି -40, ତାର 30, ତାର 25, ତାପରେ 7 ଆସିଲା ସେଭଳି ଭାବରେ। ତାହେଲେ ପିଲାମାନେ କୋଶ୍ଚିନ୍ଟି ତୁମେ ବୁଝିପାରିଲ, କୋଶ୍ଚିନ୍ ଆନ୍ସରଟି ମଧ୍ୟ କେମିତି ହେଲା ବୁଝିପାରିଲ, ତାହେଲେ ତୁମ ପାଇଁ କାମ, ତୁମେ ନିଜେ କୋଶ୍ଚିନ୍ଟିକୁ ସମାଧାନ କର। ଏଇଭଳି ଭାବରେ ତୁମର ସଂଖ୍ୟା ଅଛି -35, -100, -80, -2, -9। ଏଇ ସଂଖ୍ୟାକୁ ତୁମେ ଦର୍ଶାଅ ସାନରୁ ବଡ଼ କ୍ରମେ, ସବୁଠୁ ସାନ କିଏ ଏବଂ ସବୁଠୁ ବଡ଼ କିଏ ତୁମେ ଦେଖାଅ। ଦେଖ ତୁମେ ଚାହିଁବ ଏଇଟା ନମ୍ବର ଲାଇନ୍ରେ ମଧ୍ୟ କରିପାରିବ, ସେଥିରେ ନମ୍ବର ଲାଇନ୍ରେ କରିବ କେମିତି କରିବ, ଦେଖ ପ୍ରଥମେ ତୁମେ ନେଇଯିବ ଏଇଟା 0, ଏଇଟା 10, 30, 40, 50, 60, 70, 80, 90, 100। ଓକେ, ତାହେଲେ ତୁମେ ବର୍ତ୍ତମାନ ସଂଖ୍ୟାଗୁଡ଼ା ଦେଖେଇବ। ପ୍ରଥମେ ଦେଖ ପ୍ରଥମ ସଂଖ୍ୟାଟା ହେଲା -2, -2ଟା ଶରୀର ସବୁ ଏସବୁ ମାଇନସ୍ ଆସିବ, -2ଟା କେଉଁଠି ଆସିବ, -2ଟା ତୁମର ସରି ଏଇଠି ଆସିବ -2, ତାପରେ -9, -9ଟା ବୋଧେ ଏଇଠି ଆସିବ -9, -80, -80ଟା ହେଲା ତୁମର ଏଇଠି ଆସିଲା, -100ଟା ଏଇଠି ଆସିବ, -35, 35ଟା କାହାକୁ କେଉଁଠି ଆସିବ, ତାହେଲେ ଏଇଠି ଆସିବ -35, -35। ଓକେ, ଏଇଠି ହେଲା -9, ଏଇଠି ହେଲା -2। ତାହେଲେ ବର୍ତ୍ତମାନ ଦେଖ ସାନରୁ ବଡ଼ କ୍ରମେ ସଜାଅ, ସବୁଠାରୁ ସାନ କିଏ ଆସୁଛି ଏଠି, ସବୁଠୁ ସାନ ହେଲା -100, ତାପରେ -80, ତାପରେ -35, ତାପରେ -9, ତାପରେ -2। ତାହେଲେ ବୁଝିପାରିଲା ପିଲାମାନେ ସଂଖ୍ୟାଗୁଡ଼ା କେମିତି ସଜେଇବ ଋଣାତ୍ମକ ସଂଖ୍ୟା ଗୁଡ଼ାକୁ। ତ ଏଇଭଳି ଭାବରେ ତୁମେ ଯଦି କୋଶ୍ଚିନ୍ ପଚାରିଥିବ ସାନରୁ ବଡ଼ କ୍ରମେ ହେଲେ ଏଇଭଳି ସଜେଇବ, ଯଦି ବଡ଼ରୁ ସାନ କ୍ରମେ ପଚାରିଥାଏ, ଯଦି ତୁମେ ପଚାରିଲା ନା ବଡ଼ରୁ ସାନ କ୍ରମରେ ସଜାଅ, ତାହେଲେ ତୁମେ ସେଠି କ'ଣ କରିବ, ତାହେଲେ ତୁମେ ଜାଣିଛ ତା ଭିତରୁ ବଡ଼ କିଏ, ସବୁଠୁ ବଡ଼ ହେଲା -2, ତାପରେ ଆସିବ -9, ତାପରେ -35, -80, ତାପରେ -100।